ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଭଲ ରେସିପି ବନେଇବା, ତ ପଣସ ଆଳୁ କଷା କରିବା। ତ ଆଳୁକୁ ମୁଁ ଅଲରେଡ଼ି ଭାଜି ରଖିଛି, ତ ପଣସକୁ ମୁଁ ସିଝେଇ ରଖିଛି। ତ ତାକୁ ଆମେ ପିଆଜ ରସୁଣ ମସଲା ଦେଇକି ବନେଇବା, ତ ଭୋଜି ଷ୍ଟାଇଲରେ ହିଁ ବନେଇବା। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେବା, ସେଥିରେ ସୋରିଷ ତେଲ ଦେବା। ତ ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ, ସୋରିଷ ତେଲର ଗୋଟେ କଞ୍ଚା ସ୍ମେଲ୍ ଥାଏ, ତ ସେଇ କଞ୍ଚା ସ୍ମେଲ୍ଟା ଯାଇସାରିଲା ପରେ ଆମେ ସେଥିରେ ଜଷ୍ଟ ଟିକେ ଚିନି ପକାଇବା। ତ ଏଇଟା କଲର୍ ପାଇଁ ପଡ଼େ। ତ ଆପଣମାନେ ତ ପ୍ରାୟ ଜାଣିଥିବେ ଏଇ ରେସିପିର। ତ ଚିନି ପକାଇଦେବା। ଚିନିଟା ଆମେ ଟିକେ ଲାଲ ପାଇଁ ଛାଡ଼ିବା, ଯେମିତି ଆମର ଚିନିଟା ଦେଖନ୍ତୁ ଏଇ ଟାଇପ୍ର ହେବା ଦରକାର। ତ ଏବେ ଆମେ ସେଥିରେ ଗରମ ମସଲା ଛେଚା ପକାଇବା। ତ ଆପଣମାନେ ତ ଜାଣିଛନ୍ତି ଗରମ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି ଛେଚା, ତ ତାକୁ ପକାଇବା। ତାପରେ ଆମେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ରଖିଛି, ତ ତାକୁ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା, ତ ଏଇ ଟାଇପ୍ର। ତାପରେ ଆମେ ଅଦା ରସୁଣ ପିଆଜ ପେଷ୍ଟ ଦେବା। ତ ଅଦା ରସୁଣ ପିଆଜ ପେଷ୍ଟ ଭଲ ଭାବରେ ଆମେ ତାକୁ କଷିବା, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଆମେ ଟମାଟର ପକାଇବା। ତ ଦେଖୁଛନ୍ତି ଆପଣମାନେ, ପିଆଜଟା ଟିକେ ସାଙ୍କୁଳି ହେଇଯାଇଛି, ତ ତା'ର ପାଣି ବି ଶୁଖିଗଲାଣି। ତ ଏମିତି ତାକୁ ଭଲ ଭାବରେ ଟିକେ କଷି ନେବା, ଯେମିତି ପିଆଜ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ପକାଇକି ଆମେ ଭଲ ଭାବରେ ଖେଳିବା, କାହିଁକିନା ଲୁଣ ପକାଇଲେ ଜଲ୍ଦି ଆମର ମସଲା ସିଝି ଯାଇଥାଏ। ତ ଏବେ ଆମେ ହଳଦୀ ପାଉଡ଼ର ଦେବା ହାଫ୍ ଚାମଚ, ଜଷ୍ଟ ଟିକେ କମ୍। ତ ଲଙ୍କା ପାଉଡ଼ର, ଆମର ସବଜି ମସଲା, ଗରମ ମସଲା, ଧନିଆ ପାଉଡ଼ର, ଏସବୁ ମୁଁ ଗୋଳେଇକି ମସଲା ରଖିଛି, ତ ପାଣିରେ ତାକୁ ଗୋଳେଇ ରଖିଛି, ତ ତାକୁ ଦେବା, ଧନିଆ ପାଉଡ଼ର। ତ ଏବେ ଆମେ ସେଇ ମସଲାକୁ ଦେଇଦେବା ସବୁଯାକ। ତାପରେ ଆମେ ଟମାଟର ଦେବା। ଟମାଟର ପକାଇ 2-3 ମିନିଟ୍ ତାକୁ କଷିବା। ଦେଖନ୍ତୁ, ଏଟାର ସ୍ପେଶାଲ୍ ଆମର chilli sauce, green chilli sauce, ତ ତାକୁ ପକାଇବା। ଏଇ ରେସିପିରେ ଚିଲି ସକ୍ସ ପକାଇଲେ ବହୁତ ବଢ଼ିଆ ଲାଗେ। ତ ମସଲା ତ ଦେଖନ୍ତୁ ଆମର କଷି ହେଇଯାଇଛି, ମସଲାର କଞ୍ଚା ସ୍ମେଲ୍ ପଳେଇଛି। ଆମେ ଏବେ ପଣସ ଯେଉଁ ସିଝେଇକି ରଖିଥିଲେ, ତାକୁ ପକାଇଦେବା। ତ ତାକୁ ପକାଇକି ଆମେ ଭଲ ଭାବରେ କଷିବା। ଆର ବହୁତ ବଢ଼ିଆ ହିଁ ବାସ୍ନା ଆସୁଛି। ତ ଏଇଟା ଭୋଜି ଷ୍ଟାଇଲ୍ର ହିଁ। ତ ଆପଣମାନେ ଜାଣିପାରୁଥିବେ, ଭୋଜିରେ ଏମିତି ପଣସ ଆଳୁ ରାନ୍ଧିଲେ ତ ଏମିତି ହିଁ ମସଲା ସବୁ ଗୋଳେଇକି ପକାନ୍ତି, ଆଉ ସେଥିରେ ସକ୍ସ ହିଁ ପଡ଼ିଥାଏ। ତ ଆପଣମାନେ ଆରାମସେ ଘରେ ବନେଇ ପାରିବେ। ତ ଖାଇଲେ, ରୁଟି ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏବେ ତ ପଣସ ସିଜିନ୍ ଚାଲିଛି, ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଏଇ ରେସିପିଟି ଜଣେଇବି। ତ ଏବେ ଆମେ ଆଳୁ ପକାଇଦେବା। ପଣସକୁ ପକାଇକି ମୁଁ ମିନିମମ୍ 5-6 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ହିଁ କଷିଥିଲି। ତାପରେ ଆମେ ଆଳୁ ପକାଇକି 2 ମିନିଟ୍ କଷିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଆରାମସେ ଦେଖିପାରିବେ। ତ ଆଳୁ ପକାଇକି ଆମେ ଭଲ ଭାବରେ କଷିଦେବା। ତାପରେ ଆମେ ପାଣି ଦେଇଦେବା। ତ ମୁଁ ଏଥିରେ ବେଶୀ ପାଣି ଦେବିନି, ତ ଅଳ୍ପ ପାଣି ହିଁ ଦେବି। ତ ରୁଟି ଖାଇବା ପାଇଁ ମୁଁ ତ ଅଳ୍ପ ପାଣି ହିଁ ଦେବି। ତ ଆପଣମାନେ ଯଦି ଭାତ ଖାଇବେ, ତ ଭାତ ସହିତ ଆଉ ଟିକେ ହିଁ ଅଧିକ ଟିକେ ପାଣି ରଖିବେ ଝୋଳ, ତ ବହୁତ ବଢ଼ିଆ ହିଁ ଲାଗିବ। ତ ତରକାରୀକି ମୁଁ ମିନିମମ୍ 2-3 ମିନିଟ୍ ହାଇ ଆଞ୍ଚରେ ଫୁଟେଇ ଦେବି, ସେଥିରେ ଧନିଆ ପତ୍ର ପକାଇବି। ଦେଖନ୍ତୁ, ମୁଁ ତରକାରୀକି ଭଲ ଭାବରେ ଫୁଟେଇ ଦେଇଥିଲି। ସେଥିରେ ଆମେ ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେବା। ତ ରେସିପି ଆମର ଏବେ ପୁରା ରେଡ଼ି।